କୁହ କହୁନ ଗୋଟେ ଛଡ଼ା ଥିଲା ବା ତୁ ଆକ୍ସନ୍ କୁହ କ'ଣ ଆକ୍ସନ୍ ମାନେ ମାନେ କେଉଁ ଜିନିଷଟା ଏଇଟା ଏଇଟା ଭାଇ କେଉଁ ଜିନିଷଟା ଏଇଟା ଏଇଟା ଭାଇ ମୌସିମ ଭାଇ ମୌସୁମୀ ମୌସୁମୀର କ'ଣ ମାନେ ତାକୁ ଖରା ଦିନେ ଚୋପା ଛଡ଼େଇକିରି ଜୁସ୍ କରାଯାଏ ଏବଂ ଆମର କୁନି କୁନି ଭାଇ ଭଉଣୀ ବଡ଼ ବଡ଼ ଭାଇ ଭଉଣୀମାନେ ଅତି ଆନନ୍ଦ ସହକାରେ ସେବନ କରନ୍ତି। ମୌସୁମୀଟା ପିଇଲେ ଶରୀର ଥଣ୍ଡା ରୁହେ ଏବଂ ଦେହରେ ଏନର୍ଜି ବି ଆସେ। କେତେଟା କଇଁଦା ବଛା ହେଇଛି ଆଉ ନାଇଁ କି ଦାଗି ନାହିଁ କିନ୍ତୁ ଦାଗି ରହିବ ଆଉ ଆମର କାମ